ଦିନିକିଆ ବିଶ୍ୱକପକୁ ଆହୁରି 2 ବର୍ଷ ସମୟ ଅଛି, କିନ୍ତୁ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବିଶେଷ କରି ଟିମ୍ ଇଣ୍ଡିଆର ଚୟନକୁ ନେଇ ଆଜିଠାରୁ ହିଁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଓ ଆଲୋଚନା। 2027 ଅକ୍ଟୋବର ନଭେମ୍ବରରେ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ମିଳିତ ଭାବେ ଦିନିକିଆ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି। 2003 ପରେ ଏହା ଦ୍ୱିତୀୟ ଥର ଏହି ତିନି ଦେଶକୁ ବିଶ୍ୱକପ୍ ଆୟୋଜନ କରିବାକୁ ସୁଯୋଗ ମିଳିଛି। ତେବେ 2027 ବିଶ୍ୱକପରେ ଟିମ୍ ଇଣ୍ଡିଆ କିଭଳି ରହିବ, ସେ ନେଇ ଏବେଠାରୁ ଆଲୋଚନା ଆରମ୍ଭ ହୋଇଥିବା ବେଳେ ବେଶୀ ଚର୍ଚ୍ଚା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ହେଉଛି। ରୋହିତ ଓ କୋହଲି ଯୋଡ଼ି ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। 2027 ବେଳକୁ ରୋହିତ ଶର୍ମା 40 ବର୍ଷର ହୋଇଯାଇଥିବେ ଆଉ ବିରାଟ କୋହଲି 38 ବର୍ଷର ହୋଇଥିବେ। ତେଣୁ ବୟସ ଦୃଷ୍ଟିରୁ ରୋହିତ ଶର୍ମାଙ୍କ ଫିଟନେସ୍ ଉପରେ ଅଧିକ ନଜର ରହିବ। ଆଉ ଅକ୍ଟୋବର 19 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ ହେବାକୁ ଥିବା ସିରିଜରେ ରୋହିତ ଶର୍ମାଙ୍କ ଉପରେ ନଜର ରହିବ। ଅନ୍ୟପଟେ ମେସିନ୍ ବିରାଟ କୋହଲି ଟି-20 ଏବଂ ଟେଷ୍ଟ ଫର୍ମାଟରୁ ଅବସର ନେଇସାରିଛନ୍ତି। ଏବେ କେବଳ ଦିନିକିଆରେ ହିଁ ନଜର ଆସିବେ ବୋଲି କୋହଲି କହିଛନ୍ତି। ତେବେ ଫିଟ୍ ଥିବାରୁ ତାଙ୍କ ପାଇଁ 2027 ଦିନିକିଆ ବିଶ୍ୱକପ୍ ଖେଳିବା ହୁଏତ ସହଜ ହୋଇପାରେ। ତେବେ ରୋହିତ ଏବଂ କୋହଲିଙ୍କ ବ୍ୟତୀତ ଆହୁରି ତିନି ଜଣ ଖେଳାଳି ଏମିତି ଅଛନ୍ତି, ଯେଉଁମାନେ 2027 ବିଶ୍ୱକପ୍ ଖେଳିବେ କି ନାହିଁ ତାହା ଅସ୍ପଷ୍ଟ। ସେମାନଙ୍କ ମଧ୍ୟରେ ଅଛନ୍ତି ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଓ ଋଷଭ ପନ୍ତଙ୍କ ଭଳି ବଡ଼ ଖେଳାଳି। ମହମ୍ମଦ ସାମିଙ୍କ ଜନ୍ମ 1990 ମସିହାରେ। 2027 ବିଶ୍ୱକପ୍ ବେଳକୁ ତାଙ୍କୁ 37 ବର୍ଷ ହୋଇଥିବ। ତେଣୁ ତାଙ୍କ ଫିଟନେସ୍କୁ ନେଇ ବି ସନ୍ଦେହ ରହିଛି। କାରଣ ସାମି ତାଙ୍କ କ୍ୟାରିୟରରେ ଅନେକ ସର୍ଜରୀ ଦେଇ ଗତି କରିଛନ୍ତି। କିନ୍ତୁ ସାମି ଜଣେ ସଫଳ ବୋଲର। ସେ ଖେଳିବେ କି ନାହିଁ, ତାଙ୍କ ଫିଟନେସ୍ ଉପରେ ନିର୍ଭର କରିବ। ସେହିଭଳି ରବୀନ୍ଦ୍ର ଜାଡେଜା ଟି-20ରୁ ସନ୍ନ୍ୟାସ ନେଇସାରିଛନ୍ତି। ଏପଟେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଚୟନକର୍ତ୍ତାଙ୍କ ନଜର ଅକ୍ଷର ପଟେଲ ଏବଂ ୱାଶିଂଟନଙ୍କ ଉପରେ ରହିଛି। ତେଣୁ ବିଶ୍ୱକପରେ ହୁଏତ ଜାଡେଜାଙ୍କୁ ଦେଖିବାକୁ ମିଳିନପାରେ। ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟର ଋଷଭ ପନ୍ତ କ୍ରମାଗତ ଭାବେ ଆହତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଏଥିପାଇଁ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ବି ସ୍ଥାନ ମିଳିନି। ତେଣୁ 2027 ବିଶ୍ୱକପରେ ସେ ଦଳରେ ସାମିଲ ହେବାର ସମ୍ଭାବନା କମ୍ ଅଛି।